ପେସାରେ ସେ ଜଣେ ଡାକ୍ତର, କିନ୍ତୁ ନିଶା ଟାଇକୋନ୍ ଖେଳିବା କେବଳ ଓଡ଼ିଶା ନୁହେଁ, ପୁରା ଦେଶ ପାଇଁ ସେ ପ୍ରେରଣା। ମହିଳା ଡାକ୍ତର ନୀଳିମା କଟି, ପେସାରେ ସେ ଜଣେ ଦନ୍ତ ଚିକିତ୍ସକ, କିନ୍ତୁ ନିଶା ତାଙ୍କୁ ଭାରତର ଗୌରବ ଆଣିବାରେ ସୁଯୋଗ ଦେଇଛି। ଆମେ କହୁଛୁ କଟକ ବଡ଼ ମେଡିକାଲର ଦନ୍ତ ଚିକିତ୍ସକ ଡାକ୍ତର ନୀଳିମା କଟିଙ୍କ କଥା, ଯିଏ ନିଜର ଟାଇକୋନ୍ ଖେଳ ମାଧ୍ୟମରେ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ଭାରତୀୟ ଟାଇକୋନ୍ ଟିମ୍ର ଖେଳାଳି ତାଲିକାରେ ଡାକ୍ତର ନୀଳିମା କଟିଙ୍କ ନାଁ ରହିଛି। ଏହି ତାଲିକାର ଅଣ୍ଡର 50 କ୍ୟାଟେଗୋରିରେ ସେ ସ୍ଥାନ ପାଇଛନ୍ତି। ଦୁଇଥର ଓଡ଼ିଶା ଟିମ୍ ତରଫରୁ ଖେଳିଥିବା ଡାକ୍ତର ନୀଳିମା ଏଥର ପ୍ରଥମ କରି ଭାରତୀୟ ଟିମ୍ ପକ୍ଷରୁ ଖେଳିବାକୁ ଯାଉଛନ୍ତି। ଗୋଟିଏ ପଟେ ରୋଗୀଙ୍କ ସେବା ଓ ଅନ୍ୟପଟେ ନିଜ ଖେଳ ପ୍ରତି ଦୃଷ୍ଟି ଦେବା, ଯାହାକି ଖୁବ୍ ସୁନ୍ଦର ଭାବେ ନିଜ ଖେଳକୁ ଅଭ୍ୟାସ କରୁଥିଲେ ନୀଳିମା, ଯାହାଫଳରେ ଆଜି ତାଙ୍କୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇଛି। ମୁଁ ଟାଇକୋଣ୍ଡୋ ଷ୍ଟାର୍ଟ କରିଛି 5 ଇୟର୍ସ ବ୍ୟାକ୍, ଓନ୍ଲି ଫର୍ ଫିଟନେସ୍। ମାନେ ଫିଟନେସ୍ ପାଇଁ ମୁଁ ଏକ୍ସରସାଇଜ୍ କରୁଥିଲି, ରନିଙ୍ଗ କରୁଥିଲି। ଟାଇକୋଣ୍ଡୋ ଗୋଟେ ଭଲ ମାର୍ଶାଲ୍ ଆର୍ଟଟା ଲାଗିଲା, ମୋ ହଜବେଣ୍ଡ ଜଏନ୍ କଲେ, ମୋ ପୁଅ ଜଏନ୍ କଲା, ତାପରେ ମୁଁ ବି ଜଏନ୍ କଲି। ତାପରେ ଧୀରେ ଧୀରେ ସେଇଟା ଗୋଟେ ମାନେ ଏଇଟା କୋଚ୍ର ଗୋଟେ ଇମ୍ପୋର୍ଟାନ୍ସ ଏଇଠି ଜଣାପଡ଼ିବ କି ଗୋଟେ ଷ୍ଟୁଡେଣ୍ଟକୁ ଯଦି ଏଙ୍ଗେଜ୍ କରିକି ରଖିପାରିବେ ଏତେ ବର୍ଷ, ତାହେଲେ ନିହାତି ସେ ସ୍ପୋର୍ଟ ପାଇଁ ଷ୍ଟୁଡେଣ୍ଟର ଇଣ୍ଟରେଷ୍ଟ ଯିବ। ସୋ ଆମକୁ କୋଚ୍ ବି ସେମିତିଆ ମିଳିଲେ, ଭି ଆର୍ ଫର୍ଚୁନେଟ୍ କି ମାଷ୍ଟର ଆମର କୋଚ୍ ହେଇକରି ଆମକୁ ଗାଇଡ଼ କଲେ। ସୋ ଏମିତି ହେଇକରି ଏବେ 5 ଇୟର୍ସ ହେଲାଣି, ଆମ ହୋଲ୍ ଫ୍ୟାମିଲି ଏବେ ଟାଇକୋଣ୍ଡୋରେ ଅଛି। ମୁଁ 2 ଟାଇମ୍ସ ନ୍ୟାସନାଲ୍ ଖେଳିଛି, ଆଉ ଥରେ ନ୍ୟାସନାଲ୍ରେ ଗୋଲ୍ଡ ପାଇଛି, ଏଇଟା ସେକେଣ୍ଡ ଟାଇମ୍। ଏଇଟା 3rd ଟାଇମ୍ ମୋର ରିପ୍ରେଜେଣ୍ଟେସନ୍, ମାନେ ନ୍ୟାସନାଲ୍ରେ ଗୋଲ୍ଡ ପାଇକରି। ଫାର୍ଷ୍ଟ ଟାଇମ୍ ମୁଁ ଇଣ୍ଟରନ୍ୟାସନାଲ୍ ଏସିଆ ୱାର୍ଲଡ଼ ଚାମ୍ପିଅନସିପ୍ ପାଇଁ ମୁଁ ପାର୍ଟିସିପେଟ୍ କରିବି। ଆଗାମୀ ନଭେମ୍ବର ଶେଷ ସପ୍ତାହରେ ଟୋକିଓରେ ଏହି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବ, ଆଉ ଅଳ୍ପ ଦିନ ମ୍ୟାଚ୍ ଥିବାରୁ ତାଙ୍କ କୋଚ୍ ମଧ୍ୟ ଦିନ ରାତି ଏକ କରି ଅଭ୍ୟାସ କରାଉଛନ୍ତି। କେବଳ ନୀଳିମା ନୁହେଁ, ତାଙ୍କର ପୁରା ପରିବାର ଏହି ଖେଳ ସହିତ ଜଡ଼ିତ। ସ୍ୱାମୀ ଦେବପ୍ରତି ମହାନ୍ତି ଓ ତାଙ୍କ ଦୁଇ ପୁଅ ମଧ୍ୟ ଟାଇକୋଣ୍ଡୋ ଖେଳାଳି। ପୂର୍ବ ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଡାକ୍ତର ନୀଳିମା କତି ସ୍ୱର୍ଣ୍ଣ ପଦକ ହାତେଇଥିଲେ। ଏହାପରେ ଭାରତୀୟ ଟିମ୍ ଚୟନର 8 ଜଣଙ୍କ ତାଲିକାକୁ ଆସିଥିଲେ ନୀଳିମା। ନିହାତି, କାହିଁକିନା ସେମାନେ କ'ଣ କରୁଛନ୍ତି, କାହିଁକିନା ମୁଁ ଯଦି 2 ଘଣ୍ଟା ଟ୍ରେନିଂ ଲୋଡ଼୍ ଦେଉଛି ତାଙ୍କ ଉପରେ, ସେ ଟ୍ରେନିଂ ଲୋଡ଼୍ ନେଉଛନ୍ତି। ସୋ ମର୍ଣ୍ଣିଂ 2 ଆୱାର୍ସ, ଇଭିନିଂ 2 ଆୱାର୍ସ, ସେ ସବୁବେଳେ ଏମିତି କରନ୍ତି। ତା ଛଡ଼ା ଏବେ ପର୍ଟିକୁଲାର୍ଲି COVID-19 ସକାଶେ ହିଁ ଟ୍ରେନିଂ ପୁରା ମାନେ ବହୁତ ଅସୁବିଧା। ମର୍ଣ୍ଣିଂ ଫିଟନେସ୍ ପାଇଁ ସେ ଆସିପାରନ୍ତି, ବଟ୍ ଇଭିନିଂରେ ଟ୍ରେନିଂ ଆମେ ଅନଲାଇନ୍ରେ ମୁଁ କରାଏ। ତ ସେ ଘରେ ରହିଲେ ବି ସିଏ ୱାର୍କଆଉଟ୍ କରନ୍ତି ଅନଲାଇନ୍ ଜୁମ୍ କ୍ଲାସ୍ରେ ହିଁ। ଓଡ଼ିଶା ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ ଏଇଟା ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍, ମେନ୍ କ୍ୟାଣ୍ଡିଡେଟ୍ ବି ଜଣେ ହିଁ ଗୋଟେ ଖେଳିଛନ୍ତି, ବଟ୍ ଓମେନ୍ କ୍ୟାଣ୍ଡିଡେଟ୍ ହିସାବରେ ଜଣେ ଯିଏକି ୱାର୍ଲଡ଼ ଚାମ୍ପିଅନସିପ୍, ଏସିଆନ୍ ଚାମ୍ପିଅନସିପ୍ ଖେଳିବେ, ଦାଟୁ ବି ଆମର ଓଡ଼ିଶା ପାଇଁ ଗର୍ବର ବିଷୟ। ଓଡ଼ିଶା ବହୁତ ଫ୍ୟାସିଲିଟି ସବୁବେଳେ ଦେଇ ଚାଲିଛନ୍ତି। ଓଡ଼ିଶାର ପ୍ରଥମ ଡାକ୍ତର ଏବଂ ମହିଳା ଭାବେ ଅନ୍ତର୍ଜାତୀୟ ଟାଇକୋଣ୍ଡୋ ମ୍ୟାଚ୍ ଖେଳିବାକୁ ମନୋନୀତ ହୋଇଛନ୍ତି ଡାକ୍ତର ନୀଳିମା, ଯାହା ଦେଶ ପାଇଁ ଗୌରବ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତ ଦାସଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।